ରାଣଫ ନମସ୍କାର। ଆଜି ଆମେ ଦେଖିବାକୁ ଯିବା ଜଗଦ୍ଧାତ୍ରୀ ପୂଜା। ଘଟ କେମିତି ଆସିଲା, ମେଢ଼ କେମିତି ହେଇଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ ଆଉ କମେଣ୍ଟରେ ନିହାତି ଜଣାଇବେ ଆଉ କି କି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ ଡେରି ନକରି ଯିବା, ଆଉ ବେଶୀ ବୋର୍ କରିବେନି, ଚାଲନ୍ତୁ ଯିବା। ଚାଲିଲେ ଭଲ ଲାଗିଲା, ଥଣ୍ଡା ଟିକେ ଟିକେ ପଡ଼ିଥିଲା, ଏବେ ଦେଖିସାରିକି ରାତିରେ ଆସିଲି, ଆଉ ଭିଡ଼ିଓ ଭଲ ଲାଗିଲା ସେ ଗୋଟେ କଥା। ଭିଡ଼ିଓ ତ ଭଲ ଲାଗିଥିବ, ମାଆଙ୍କର ପୂଜା, ଇଏ ଦୁର୍ଗା ମାଆଙ୍କର ଆଉ ଗୋଟେ ରୂପ ଜଗଦ୍ଧାତ୍ରୀ ପୂଜା। ଆଉ ଲାଇକ୍ ସେୟାର ସବସ୍କ୍ରାଇବ ନିହାତି କରିବେ, କମେଣ୍ଟ ବକ୍ସରେ ଜଣାଇବେ କେମିତି ଭିଡ଼ିଓ ଭଲ ଲାଗିଲା ଆଉ କି କି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଥ୍ୟାଙ୍କ ୟୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।